ମୁଁ ବର୍ତ୍ତମାନ ପଟିଆ ସ୍ଥିତ ଗୋଟେ ଆପାର୍ଟମେଣ୍ଟରେ ଅଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଗୋଟେ ଭିନ୍ନ ଢଙ୍ଗରେ ଏଠି କୁହାଯାଉଛି ହୋଲିର ସେଲିବ୍ରେସନ୍ କରାଯାଉଛି। ଆପଣ ସବୁଠି ହୋଲି ଦେଖିଥିବେ, ଇଏ ଗୋଟେ ନିଆରା ପ୍ରକାର ହୋଲି ଯେଉଁଠିକି ଆପଣ ଦେଖିପାରିବେ। ପୁରା ଦୃଶ୍ୟ ଦେଖନ୍ତୁ, ଏଠି ପୁରା ଯଦି କହିବା କେମିକାଲ ବିହୀନ ହୋଲି, ଅର୍ଥାତ୍ ପାରମ୍ପରିକର ଯେଉଁ ରଙ୍ଗ ଅଛି ତାର ଭିତରେ ରଙ୍ଗ ଗୁଡ଼ିକ ରହିଛି, ତାକୁ ନେଇକି ସେଲିବ୍ରେସନ୍ କରାଯାଉଛି। କୁକୁମ ରହିଛି, ଚନ୍ଦନ ରହିଛି, ହଳଦୀ ରହିଛି, ତା ସହିତ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ଫୁଲକୁ ନେଇକି ସେମାନେ ହୋଲିର ସେଲିବ୍ରେସନ୍ କରୁଛନ୍ତି। ଯେଉଁ ଆପାର୍ଟମେଣ୍ଟର ଲୋକମାନେ ଅଛନ୍ତି ସେମାନେ ହର୍ବାଲ ହୋଲିର ସେଲିବ୍ରେସନ୍ କରୁଛନ୍ତି। ଯେହେତୁ ହର୍ବାଲ ହୋଲି କଥା ଆସିଲେ, କୁକୁମ କୁହନ୍ତୁ, ଚନ୍ଦନ କୁହନ୍ତୁ, ନିମ୍ବ ପତ୍ର ବା ପାଉଡ଼ର, ନିମ୍ବ ପାଉଡ଼ର କଥା କୁହନ୍ତୁ, ଏବଂ ସେତିକି ନୁହଁ, ତିନି ପ୍ରକାର ମାଟିର ମଧ୍ୟ ଏମାନେ ବ୍ୟବହାର କରୁଛନ୍ତି। ଯଦି କହିବା ଉଇ ହୁଙ୍କା ମାଟି, ବନ ମାଟି ଏବଂ ବିଭିନ୍ନ ପ୍ରକାର ମାଟିକୁ ନେଇକି ଏମାନେ ହୋଲି ଖେଳୁଛନ୍ତି। ପ୍ରତିକ୍ରିୟା ନେବା ଗୋଟେ ଭିନ୍ନ ଢଙ୍ଗରେ ଯେଉଁ ସେଲିବ୍ରେସନ୍ ଚାଲିଛି। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ହାପି ହୋଲି। ଯେଉଁ ସେଲିବ୍ରେସନ୍ କରୁଛନ୍ତି, ଗୋଟେ ନିଆରା ସେଲିବ୍ରେସନ୍, କ'ଣ କ'ଣ ସବୁ ଜିନିଷ? ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଆଉ ହୋଲିର ବହୁତ ବହୁତ ଶୁଭକାମନା। ଆଉ ଆମର ଏଠି ପୁରା କମ୍ପ୍ଲିଟ୍ ଫୁଲ ପତ୍ର ଚେର ଆଉ ମାଟିର ହୋଲି, ତ ସବୁଠାରୁ ୟୁନିକ୍। ଆଉ ଫୁଲର ପାଖୁଡ଼ା ବି ଅଛି, ଫୁଲର ପାଉଡ଼ର ଆଉ ପତ୍ରର ପାଉଡ଼ର ସବୁ ଆମେ ବ୍ୟବହାର କରିକି ହୋଲି କରୁଛୁ, ହୋଲି ଖେଳୁଛୁ ଏଠି। ଏଠି କେସର, ରୋଜ୍ ୱାଟର ବି ଆମେ ମିଶାଇଛୁ। ଏଇଟାକୁ ବ୍ୟବହାର କରିବାର ମେନ୍ କାରଣ ହେଲା, ଯେଉଁ ଟକ୍ସିକ୍ ହୋଲି ଗୁଡ଼ାକ ଆଜିକାଲି ଲୋକ ବ୍ୟବହାର କରୁଛନ୍ତି, ସମସ୍ତଙ୍କର ହେୟାର୍ ଇନଫେକ୍ସନ୍, ସ୍କିନ୍ ଇନଫେକ୍ସନ୍ ସବୁ ହେଉଛି, ଆଖି ବି ଇନଫେକ୍ସନ୍ ହେଉଛି। ତ ଏଇସବୁ ଗୁଡ଼ାକ ଆମର ପୁରା ଯେହେତୁ ନେଚର୍ ସାଙ୍ଗେ ରିଲେଟେଡ଼, ତ ଆମର ସ୍କିନ୍କୁ କିଛି ବି ହାର୍ମ ପହଞ୍ଚାଇବନି। ତ ଆମର ଦେଖନ୍ତୁ, ସମସ୍ତେ ଛୋଟଠୁ ବଡ଼ ଯାଏ ସମସ୍ତେ ଦେଖିବେ ଖେଳୁଛନ୍ତି, ଆଉ ଆମେ ବି ଖୁସିରେ ତାଙ୍କୁ ମାନେ ବୋଲ୍ଡଲି ତାଙ୍କୁ କଲର୍ କରୁଛୁ। ପ୍ୟାରେଣ୍ଟସ୍ ମାନେ ବି କେହି କଣ୍ଟ୍ରୋଲ କରୁନାହାନ୍ତି। କେବଳ କ'ଣ ପାଇଁ ନା, ଏଇସବୁ ଲିମ୍ବ ଆଉ ବେଲ ରହିଲା, ହଳଦୀ ରହିଲା, ତା'ପରେ ମେହେନ୍ଦି ଆଉ କୁଙ୍କୁମ ଗୋଟେ ଜିନିଷ ଆମେ ଲଗାଉଛୁ, ସେଇଟା ବି ବହୁତ ଭଲ ଜିନିଷଟେ, ବାସ୍ନା ବି ହେବ ଆଉ ବହୁତ କଲର୍ଫୁଲ୍ ବି। ଆଉ ପଳାସ ବି ରଖିଛୁ, ଇଣ୍ଡିଗୋ ରଖିଛୁ, ନ୍ୟାଚୁରାଲ୍ କଲର୍ ସବୁ। ଲିମ୍ବ ପତ୍ର, ରୋଜ୍ ପେଟାଲ୍କୁ ବି ପାଉଡ଼ର୍ କରିକି ଲଗାଉଛୁ, ବିଟ୍ରୁଟ୍ ବି ଲଗାଉଛୁ। ତ ଏଇସବୁ ଯେତେ ନ୍ୟାଚୁରାଲ୍ ଜିନିଷରେ ଆମେ ବ୍ୟବହାର କରୁଛୁ, କ'ଣ ପାଇଁ କି ନା, ଏକ ତ ପ୍ରଦୂଷଣ ବି ହେବନି, ଆମେ ୟାକୁ ୱାଶ୍ କରିବା ପାଇଁ ବହୁତ କମ୍ ପାଣି ବି, ମାନେ କେମିକାଲ ଧରନ୍ତୁ ପାଣି ବି କମ୍ ୟୁଜ୍ ହେଲା, ତା ସାଙ୍ଗରେ ସର୍ଫ ସୋପ୍ ଏଗୁଡ଼ାକ ସବୁ ୟୁଜ୍ କରୁଛୁ ଆମେ, ୱାଶ୍ ସେ ବି ଆପଣଙ୍କର କମ୍ ୟୁଜ୍ ହେବ। ତ ସେଥିଲାଗି ସେ ବେଶୀ କେମିକାଲ ୱାଶ୍ କଲେ ଯେଉଁ ପାଣିଟା ଯାଏ ଆମ ମାଟିଟାକୁ ବି ଖରାପ କରିଦିଏ, କିନ୍ତୁ ଏଇସବୁର ପାଣିଟା ଯଦି ମାଟିକି ଯାଉଛି ତ ମାଟିଟା ଓଲଟା ଫର୍ଟାଇଲ୍ ହେବ। ତ ଏଇସବୁ କନସିୟସ୍ ହେଇକି ଯେହେତୁ ଆମ ଆପାର୍ଟମେଣ୍ଟରେ ସମସ୍ତେ ବହୁତ ଏନ୍ଭାୟରମେଣ୍ଟ କନସିୟସ୍, ଆଉ ଆମେ ସମସ୍ତ ପ୍ରତିବର୍ଷ ମୁଁ କରୁଥିଲି ଆଉ ମୁଁ କରେ, ସମସ୍ତେ ଜଏନ୍ କରନ୍ତି, କିନ୍ତୁ ଏଇ ବର୍ଷ ମୋ ସାଙ୍ଗରେ ସମସ୍ତେ ଆମେ ଗୋଟେ ୱିକ୍ ହେଲାଣି କି କୁଟି ପେଷ୍ଟ କରି ଚଲେଇ କଲେକ୍ସନ୍ କରି କାମ କରିଚାଲିଛୁ। ପ୍ରତିକ୍ରିୟା ନେବା ମ୍ୟାଡ଼ାମ, ସୋସାଇଟିକୁ ଗୋଟେ ନିଆରା ମେସେଜ ମଧ୍ୟ ଆପଣମାନେ ଦେଉଛନ୍ତି, ଯେଭଳି ଭାବରେ 25 ରଙ୍ଗ ତିଆରି କରୁଛନ୍ତି, ସବୁତକ ପ୍ରାକୃତିକ ଜିନିଷକୁ ନେଇକି, ଯେମିତି ମୂଳ, ଚେର, ଫୁଲ ପତ୍ର କହିଲେ, କ'ଣ ମେସେଜଟି ଆକ୍ଚୁଆଲି କ'ଣ ଦେବାକୁ ଚାହୁଁଛନ୍ତି? ପ୍ରଥମେ ତ କହିବି ହାପି ହୋଲି ଟୁ ଅଲ୍। ତ ଆମେ ସମସ୍ତେ ଭାବିଲୁ ଯେଉଁ କେମିକାଲ ରଙ୍ଗ ଆମେ ଦେହରେ ଲଗାଉଥିଲୁ, ଆମେ ସେଇଟା ଛଡ଼ିଲା ପରେ ଛାଡ଼ୁନଥିଲା, ବହୁତ କଷ୍ଟ ହେଉଥିଲା, ତ ଆମେ ଭାବିଲୁ ଏମିତି କିଛି ନେଚୁରାଲ ରଙ୍ଗ ନେବା ଯେଉଁଟାକି ସାଙ୍ଗେ ସାଙ୍ଗେ ଆମ ଦେହରେ ବି କଲର୍ ଲାଗିବନି ଆଉ ସ୍କିନ୍ ପାଇଁ ବି ଖରାପ ନାହିଁ। ସେଥିପାଇଁ ଆମେ ସବୁ ଲେଡ଼ିଜ୍ମାନେ ମାଇଣ୍ଡ ସେଟ୍ କଲୁ, ଗୋଟେ ୱିକ୍ ହେଲା ଆମର ଚାଲିଛି, ସବୁ ଫଳ ପତ୍ର ଫୁଲ ସବୁ କଲେକ୍ସନ୍ କରିକି ଆମର ଗୋଟେ ୱିକ୍ ହେଲା ଏସବୁ ଚାଲିଛି। ଫାଇନାଲି କାଲି ଇଭିନିଂରେ ହିଁ ଆମର ସବୁ ସରିଲା, ଆଉ ସେ ପ୍ରିୟା ମ୍ୟାଡ଼ାମଙ୍କୁ ଥ୍ୟାଙ୍କସ୍ ଦେବି, ସିଏ ସବୁକିଛି ଆରେଞ୍ଜ କରିଛନ୍ତି। ଆପଣ ଆଲୋଚନା କରୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ବି ସମସ୍ତେ ରଖୁଛନ୍ତି, ଯେ ହର୍ବାଲ ରଙ୍ଗ ପ୍ରତି ସମସ୍ତେ ବର୍ତ୍ତମାନ ଆକୃଷ୍ଟ ହେଉଛନ୍ତି, ପ୍ରାକୃତିକ ରଙ୍ଗ ପ୍ରତି ସମସ୍ତେ ଆକୃଷ୍ଟ ହେଉଛନ୍ତି। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।